ଆଜ୍ଞା, ଇନ ଯେନ୍ ଆଡ଼ମିଟ୍ କାର୍ଡ଼ରେ ଆଡ୍ରେସ୍ ଯେନ୍ ଲେଖା ହେଇଥିଲା, ଇନ ଲେଖା ହେଇଥିଲା କି ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ, ତାପରେ ଟିଟିଲାଗଡ଼ ରୋଡ଼ ଲେଖା ହେଇଛି, ତାପରେ କିନି ଦିଶେ ଯେ ବାକି ଡିଟେଲ୍ସ ତ ଆଗେ ଆଗେ ବଲାଙ୍ଗୀର ଦିଶି ତା, ତାପରେ ଟିଟିଲାଗଡ଼ ରୋଡ଼ ଦିଶି ତା ଆଗେ। तो एचएन एचएन जे तो आपण माने आज रोड खाली बलांगीर जे बगा जे टिल्ला रोड गुटे ओछि का पटा मान जे अडु बिजे हबा एचएन जे तो आपण माने एग्जाम मिस करबार लागि जोउचन किछि प्रशासन पक्षरु किछि सुविधा भी मध्ये करा जाइछे, किंतु एहने टाइमलाइन दिया जाइछे जे 12 बजे भीतर पहुचिबार छै। तो आपण माने काना आशा रखिछन 12 बजे भीतर पहुचले फेर केते टाइम दिया जइबा? 2 घंटा 12 रु 2 तो चलबाय। तो एचएन आपण माने जे अभिजोग जे आनुछन काना अभिजोग छै? ଏବେ ଯେନ୍ ଏବେ ତ ବୋଲେ ଦେବାକେ ଯେ କହୁଛନ୍, ଆଗରୁ ତ ନେଇଥିଲେ ଅଭିଯୋଗ, କିଛି ଅଭିଯୋଗ ଅଛି ତ ଆମକୁ କିଛି ପ୍ରୋବ୍ଲେମ୍ ଅସୁବିଧା ହେଇଛି। ଆଡ଼ମିଟ୍ କାର୍ଡ଼ଟି ମେନ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଆଉ ଟିଟିଲାଗଡ଼ ରୋଡ଼, ଆର୍ ଏଇଠିକି ଆସିଲା ପରେ ଯେ ଅସୁବିଧା ହେଇଛି ଏଥିପାଇଁ ଯେ ଏଇଠି ଆମର କିଛି ସୁବିଧା ବ୍ୟବସ୍ଥା କିଛି କରାଯାଇ ନାହିଁ, ଆଉ ବଲାଙ୍ଗୀରରେ ଆକ୍ଚୁଆଲି ଆମର ସେଣ୍ଟର୍ଟା ପକା ହେଇଛି। କିସ୍ ତ କରିବାକୁ ଯାଉଛୁ, କିନ୍ତୁ କିଛି ଷ୍ଟେପ୍ ଆକ୍ଚୁଆଲି ସାର୍ମାନେ ନେଉଛନ୍ତି, ଆଉ ଆମ ପାଇଁ ଏବେ କିଛି ସୁବିଧା କରାଯାଇଛି ଯେ 12ଟାରୁ 3ଟା ଭିତରେ ଏକ୍ଜାମ୍ ଦେବୁ, ଆଉ ସେକେଣ୍ଡ ଏକ୍ଜାମ୍ ଆମର ଅଛି 3ଟାରୁ 5ଟା। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମେ ଦେବୁ। ଆମେ 200 ଉପରେ ପିଲା ଅଛୁ, ଆମେ ଏଠି ଏକ୍ଜାମ୍ ଦେଇପାରିନଥିଲୁ, ଆଉ ସେଇଥିପାଇଁ କିଛି ସୁବିଧା ବି ଆମ ପାଇଁ ହେଇନଥିଲା, ଆଉ ସାର୍ ଆସିକି ଆମ ପାଇଁ ବହୁତ କିଛି ସୁବିଧା କଲେ, ଆଉ ଏବେ ଆମେ ଏକ୍ଜାମ୍ ଦେଇପାରିବୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଆଉ ଆମ ପିଲାମାନଙ୍କ ପାଇଁ ବହୁତ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ପ୍ରୋବ୍ଲେମ୍ ଆସୁଛି ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଏଇଟା ଲେଖୁଛି ଟିଟିଲାଗଡ଼ ରୋଡ଼ ବଲାଙ୍ଗୀର ଆସୁଛି, କିନ୍ତୁ ଏ ଭାବିଲେ କି ଟିଟିଲାଗଡ଼ରେ ଆସୁଛି, ସେଥିପାଇଁ ଏଇଟା ଆସୁଛି। ତ ଆମେ ଏବେ ଆରେଞ୍ଜମେଣ୍ଟ କରୁଛୁ କି ସେମାନେ ବଲାଙ୍ଗୀରରେ ତାଙ୍କ ସେଣ୍ଟର ଆସୁଛି, ସେ ସେଣ୍ଟରରେ ଯିବେ, ସପୋଜ୍ ଯେ ୱିଦିନ୍ 12ରେ ଯିବେ, ତ ତାପରେ ଦେ କ୍ୟାନ୍ ଗିଭ୍ ଦ ଏକ୍ଜାମିନେସନ୍ ୱିଥ୍ ଅ ଷ୍ଟିପୁଲେଟେଡ୍ ଟାଇମ୍, ଯେଉଁ ଟାଇମ୍ ଆସୁଛି 2 ଘଣ୍ଟାରେ ସେମାନେ ଏକ୍ଜାମିନେସନ୍ ଦେଇପାରିବେ। ଆଚ୍ଛା, ତ ଯେଉଁ ଏକ୍ଜାମ୍ଟା ସେମାନେ ମିସ୍ କରିଛନ୍ତି ସେଇଟା ଏକା ଦେଇପାରିବେ? ହଁ, ଦେଇପାରିବେ। ଆଚ୍ଛା, ତାଙ୍କ ଲାଗି ବିଶେଷ ବ୍ୟବସ୍ଥା କରାଯାଉଛି? ହଁ, ବ୍ୟବସ୍ଥା କରାଯିବ, କିନ୍ତୁ ଏଇଟା ଆସୁଛି ଏକ କଣ୍ଡିସନ୍ ଆସୁଛି କି ସେ ୱିଦିନ୍ 12ରେ ସେ ସେଣ୍ଟରରେ ପହଞ୍ଚିବ। ପହଞ୍ଚିଲେ ଦେଇପାରିବେ? ହଁ, ଦେଇପାରିବେ।